ଖରା ଯାଉ ପେଟ ଉଶ୍ୱାସ ହେଇଯାଇଛି। ହଁ ପେଟ ଉଶ୍ୱାସ ହେଇଯାଇଛି। ହଁ କ'ଣ କହିବ ସେ ଜାଣି ବି ପାରୁନି, କିଛି ଜାଣିପାରୁନି। ମାକୁ କ'ଣ କହୁନି? ହଁ କରିଦେଲା ପା। କ'ଣ କହୁଛି ସେ ବସିବନି, କହୁଛି ବୁଲ। ସପୁରି ଗଛଟା ହେଇଯିବନି ତା ବତା ସାଇଡ୍ କରିକି ନ କରିବି ସପୁରି ଗଛଟା ସବୁ ଚାପିକି ଭାଙ୍ଗିଯିବ। ଭାଙ୍ଗିଯିବ। ନାଇଁ ଏଟା କଣ ଦେନା ସାଇଡ୍ କରିକି କ'ଣ ଲ କ'ଣ କହୁଛୁ? ମୁଣ୍ଡ ଦେଖି ଦେଇ ପଳେଇଲା। ନିଅ ଆସୁନ ବୁଲୁ କରିବୁ। କାଳିଆ ମା ତ ଡେଇଁ ପଡ଼ିବ। ବୁଲୁ କରୁନାହାନ୍ତି। କାଳିଆ ମା ତ ଡେଇଁ ପଡ଼ିବ। ଚୁକୁଡି ମା ବୁଲିବ ବା। ହଁ ହଁ ଆଉ ସେ ଖାଲି ସେ କୂଳରେ ବସୁନି। ସେ ବସିବ ନା, ଯିଏ ଛିଡ଼ା ଆଉ ସେ ବୁଲିବ ତା ସହିତ। ବହୁତ ରଙ୍ଗ। ଏଇଭଳିଆ ମୋ ଝିଅର ଚାଲ। ମୋ ମା କିଲୋ, ତୁ ମୋ ମା କି? ମୋ ଗେଲୁ ମା କିଲୋ, ମୋ ଗେଲୁ ମା ନା। କି ହସ! ଓ ମୋ ମା ନା, ମକା ମଞ୍ଜା ହଂସ ମୋ ମା କି? କୁକୁର ଛୁଆ ଗୁଡ଼ା ଅଛନ୍ତି ନା, ସବୁ ଅଛନ୍ତି। ଆମ ଘରେ ଆମ କୋଉଠି ଲୋ ଆମର ଏଟା? ହଁ ଗୁହାଳରେ କୁକୁର ଛୁଆ 4ଟା। ବୁଲୁ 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 ବୁଲୁ। ସୂର୍ଯ୍ୟଟା ପଡୁଛି ଅନେଇ ତ ପାରୁନି। ଆଉ ସେ କହିଲେ ବା ଖରା ଖାଲି ଟାଣ ହବ, ଛୋଟ ଛୁଆଙ୍କୁ ଖରାରେ ସମସ୍ତେ ଶୁଆ ଟାଣ ହବ। ଖରା ଟାଣ ଜୟ ଜଗନ୍ନାଥ ରହିଲେ।